ଟଙ୍କିକିଆ ମଣିଷ ଓଡ଼ିଆ କବିତାରେ ଏବଂ ଏକ ନୂତନ ସ୍ୱାଦ ବହନ କରେ। 2020 ମସିହାରେ ପ୍ରକାଶିତ ଏହି ପୁସ୍ତକଟି ଶ୍ରଦ୍ଧା ପବ୍ଲିକେସନ୍ ପକ୍ଷରୁ ପ୍ରକାଶ ପାଇଛି ଏବଂ ଏହାର ମୂଲ୍ୟ ମାତ୍ର 100 ଟଙ୍କା ରହିଛି। ଟଙ୍କିକିଆ ମଣିଷରେ ଆଜି ଟଙ୍କିକିଆ ଚାଉଳ ପାଉଥିବା ନିମ୍ନ ବର୍ଗର, ବିଶେଷ କରି ଦାରିଦ୍ର୍ୟର ତାଡ଼ନାରେ ସର୍ବଦା ଶୋଷିତ ହେଉଥିବା ମଣିଷମାନଙ୍କର କଥା ଏହି ଟଙ୍କିକିଆ ମଣିଷରେ ରହିଛି। ଟଙ୍କିକିଆ ମଣିଷର ସବୁଠାରୁ ବିଶେଷତ୍ୱ ହେଲା ଯେ ଏ ସଂକଳନ ସାଧାରଣ ବର୍ଗର ଲୋକଙ୍କ ପାଇଁ ଏବଂ ଖାଲି ସେତିକି ନୁହେଁ, ସାଧାରଣ ବର୍ଗର ଲୋକ ବୁଝିପାରିବା ଭଳି ଭାଷାରେ ଲିଖିତ। ଆପଣ ରାସ୍ତାରେ ଯାଉଥିବା ଯେକୌଣସି ଲୋକକୁ ପୁସ୍ତକଟିକୁ ଦେଲେ ସେ ପଢ଼ିପାରିବ ଏବଂ କବିତାର ସ୍ୱାଦ ମଧ୍ୟ ବାରିପାରିବ। ଏହି ଟଙ୍କିକିଆ ମଣିଷ ସାମ୍ପ୍ରତିକ ଓଡ଼ିଆ କବିତାରେ ଏକ ନୂଆ ସ୍ୱର। ଏବେ ଆସନ୍ତୁ ଜାଣିବା କବି ସମରେନ୍ଦ୍ର ମହାପାତ୍ରଙ୍କ ସମ୍ପର୍କରେ। ସାମ୍ପ୍ରତିକ ଓଡ଼ିଆ କବିତାରେ ନୂଆ ନୂଆ ଶୈଳୀ ଓ ଧାରାର ପ୍ରବର୍ତ୍ତକ କବି ସମରେନ୍ଦ୍ରନାଥ ମହାପାତ୍ର। ବିଗତ 4 ଦଶନ୍ଧି ଧରି ତାଙ୍କ ଲେଖନୀ ସକ୍ରିୟ ରହିଛି କବିତାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ଦିଗରେ। ସେଥିପାଇଁ ତାଙ୍କର ପ୍ରତିଟି ନୂଆ ସଂକଳନ ପୂର୍ବଠାରୁ ଭିନ୍ନ, ଉଭୟ ସ୍ୱର ଓ ସ୍ୱାକ୍ଷରରେ। ତାଙ୍କ କବିତା କେବେ ଜୀବନ ଓ ପ୍ରେମର କଥା କହେ ତ କେବେ ଦୁଃଖ ଓ ନିସଙ୍ଗତାର ରାଗିଣୀ ଗାଏ, କେବେ ମାନବବାଦର ଗାଥା ବଖାଣେ ତ କେବେ ମାନବତ୍ୱର ରହସ୍ୟକୁ ଉଦ୍ଘାଟନ କରେ। ଅବଶ୍ୟ ଏସବୁ ଭିତରେ ସେ ହରେଇ ନଥାଏ ମୌଳିକ ବୋଧଗମ୍ୟତା ଓ କାବ୍ୟିକପଣକୁ। ଆବେଗରେ ଛଳଛଳ ଓ ଛନ୍ଦମୟତାରେ ଢଳ ଢଳ ଏ କବିତାଗୁଡ଼ିକ ଜୀବନବୋଧର ଅଫୁରନ୍ତ ଉତ୍ସାହ ଓ ଇଚ୍ଛାଶକ୍ତିକୁ ଜାଗ୍ରତ କରେ। ସମରେନ୍ଦ୍ରଙ୍କ ଆଉ କିଛି କବିତା ସମାଜର ସାଧାରଣ ବର୍ଗର ଅତି ସାଧାରଣ ବାସ୍ତବତାକୁ ଏଭଳି ନିଛକ ଭାବରେ ବଖାଣେ ଯେ ତା ପାଖରେ କ୍ୟାମେରା କମ୍ ପଡ଼ିଯାଏ। ସମାଜର ଅନଗ୍ରସର, ଦଳିତ, ଶୋଷିତ, ନିମ୍ନ ବର୍ଗର ଏ ସ୍ଥିର ଚିତ୍ର ସବୁ ତାଙ୍କ କବିତାକୁ କରେ ଆହୁରି କମନୀୟ ଓ ତତୋଧିକ ପ୍ରାଞ୍ଜଳ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏହି ଶ୍ରେଣୀର ଲୋକମାନେ ହେଲେ ଟଙ୍କିକିଆ ମଣିଷ। ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଏହି ଶ୍ରେଣୀର ଲୋକମାନେ ଯେଉଁମାନଙ୍କ ପାଇଁ ଭାରତବର୍ଷରେ 5 ବର୍ଷରେ ଥରେ ନିର୍ବାଚନ ଆସେ ରଙ୍ଗୀନ ପ୍ରତିଶ୍ରୁତି ନେଇ ଓ ସେ ପ୍ରତିଶ୍ରୁତିର ରଙ୍ଗ ଫିକା ପଡ଼ିବା ପୂର୍ବରୁ ପୁଣି ଏକ ନିର୍ବାଚନ ଦାଣ୍ଡ ଦୁଆରେ ଠିଆ ହୋଇଯାଏ ନାଲିଟହଟ ସ୍ୱପ୍ନ ଦେଖାଇ। କବିଙ୍କର ଏହି ନବମ କବିତା ସଂକଳନ ଆଦୃତ ହେବ ବୋଲି ଆଶା କରାଯାଏ। ଟଙ୍କିକିଆ ମଣିଷ ଅଦ୍ୟାବଧି ଓଡ଼ିଶାର ବିଭିନ୍ନ ପୁସ୍ତକ ଏବଂ ପତ୍ରିକା ଷ୍ଟଲରେ ମିଳୁଅଛି। ଯେଉଁମାନେ ଏ ପୁସ୍ତକଟିକୁ ପାଇବାରେ ଅସୁବିଧା ହେଉଛି ସେମାନେ ଅନଲାଇନ୍ରେ ଆମାଜନ୍ ଏବଂ ଫ୍ଲିପକାର୍ଟରେ ମଧ୍ୟ ପୁସ୍ତକଟି ମଗାଇ ପାରିବେ। ଟଙ୍କିକିଆ ମଣିଷ ଟଙ୍କାକର କଥା କହେ ନାହିଁ, ବରଂ ଲକ୍ଷେ ଟଙ୍କାର କଥା କହେ। ଏବେ ଆସନ୍ତୁ ଆମେ କବିଙ୍କ ଠାରୁ ଟଙ୍କିକିଆ ମଣିଷ କବିତା ବିଷୟରେ କିଛି ଜାଣିବା।